କ୍ଷେତ ଫାଟି ଆଁ କରିଛି, ହଳ ବୁଲୁନି କି ଚାଷ କାର୍ଯ୍ୟ ବି ହୋଇପାରୁନି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ଏ ଦୃଶ୍ୟ କିଭଳି ମାଟି ଫାଟି ଆଁ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଜୁଲାଇ ଶେଷ ସୁଦ୍ଧା 70% ସ୍ୱଳ୍ପ ବର୍ଷା ଯୋଗୁଁ ସାମରିକ ଋତୁକାଳୀନ କୃଷି କାର୍ଯ୍ୟ ପ୍ରଭାବିତ ହେବା ସହିତ କୃଷକ, ଚାଷୀ ଓ କୃଷି ଶ୍ରମିକ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ବ୍ଲକ ଅଞ୍ଚଳରେ ପ୍ରାୟ 80% ଅଧିକ ପରିବାର କୃଷି ଉପରେ ନିର୍ଭର କରିଥାନ୍ତି। ତେବେ ଏଠିକାର କୃଷି କହିଲେ ବିଶେଷ ଭାବେ ଖରିଫ ଧାନ ଚାଷକୁ ବୁଝାଇଥାଏ। ତେବେ ବୋଲଗଡ଼ ଅଞ୍ଚଳରେ ଥିବା ପ୍ରାୟ 19,000ରୁ ଉର୍ଦ୍ଧ୍ୱ ଚାଷୀ ଓ କୃଷି ଶ୍ରମିକଙ୍କ ମଧ୍ୟରେ ପ୍ରାୟ 10,000 ପରିବାର କୃଷି ଶ୍ରମିକ ଭାବେ କୃଷିକାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଠାକାର ଲୋକେ ଏହି ଶ୍ରମିକମାନେ ସ୍ଥାନୀୟ ଅଞ୍ଚଳରେ ରହି ତଳିରୁଆ ପୋତା ବେଉସା ଭଳି ଜମି କ୍ରମଣୀ କାର୍ଯ୍ୟରେ ଜୁନ୍ 15 ଅଗଷ୍ଟ ମାସ 30 ପର୍ଯ୍ୟନ୍ତ କାର୍ଯ୍ୟ କରି ରୋଜଗାର ପାଇଥାନ୍ତି। ତେବେ ଜୁନ୍ 15 ଜୁଲାଇ ଶେଷ ସୁଦ୍ଧା କୃଷି କାର୍ଯ୍ୟ ଜଳାଭାବ ନେଇ ଆଗେଇ ପାରୁନଥିବାରୁ ଦେଢ଼ ମାସ ଧରି କୃଷି ଶ୍ରମିକମାନେ ରୋଜଗାର ହରାଇ ଦିନ କାଟୁଛନ୍ତି। ସୁବିଧା ତ କାମଦାମ ମିଳୁନି, ହଇରାଣ ହେଉଛୁ। ଜମିରେ ପାଣି ନାହିଁ, କିଛି କାମଦାମ ନ ମିଳିବାକୁ ଆମେ ଖାଇବା ବିନା ହଇରାଣ ହେଉଛୁ। ଆଉ କ'ଣ ସରକାର ଯାହା ସାହାଯ୍ୟ କରିବ ଆମକୁ, ଆଉ କ'ଣ ଚାଷ କରୁଛୁ, ସେ ପାଣି ଏପର୍ଯ୍ୟନ୍ତ ହେଇନି, ଆମର ଜମିବାଡ଼ି କିଛି ନାହିଁ। ଧାନ ମଣିଛଳେ ସିଏ ମଲା, ଆଉ ଧାନ ବିହନ ବିହନ କିଛି ନାହିଁ ଆଜ୍ଞା। ବାହାରକୁ ଯିବାକୁ ତ ସବୁ ମନା, କ'ଣ ଖାଇବୁ କେମିତି ଚଳିବୁ। ହଁ ସାର୍, ଆଉ କ'ଣ, ଆଉ କିଛି ନାହିଁ ଆଜ୍ଞା, ବର୍ଷା ତ ନାହିଁ ଟୋଟାଲି ହେଇଛି। ଆଉ ସିଏ ତଳି ମରିଗଲା ସବୁ, କାମ ଧନ୍ଦା ଚଳିବାକୁ ଗୋଟେ ପରିବାର ଚଳିବାକୁ ବହୁତ ହେଇଛି, ପାଇବାର ପଇସା ପତ୍ର ନାହିଁ, ବାହାରକୁ ଯାଇପାରୁନୁ, ସବୁ ମନା, କେମିତି ଚଳିବୁ ଆମେ। ସେପଟେ ଲଘୁଚାପ ବର୍ଷା ହେବାର ସମ୍ଭାବନା ଖବର ଶୁଣି ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ବର୍ଷା ହେଲେ କୃଷି କାର୍ଯ୍ୟ ଆରମ୍ଭ ହେବ ଓ କୃଷି ଶ୍ରମିକମାନେ କୃଷି କାର୍ଯ୍ୟରେ ନିୟୋଜିତ ହୋଇପାରିବେ ବୋଲି ସେମାନେ ଆଶା ରଖିଛନ୍ତି। କିନ୍ତୁ ବିଗତ ବର୍ଷମାନଙ୍କରେ ଅଧିକ ରୋଜଗାର ପାଇଁ ଲୋକେ ବାହାରକୁ ଯାଇ ନିଜର ପରିବାର ଓ ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରେ ରୋଜଗାର ପାଇଁ ବାହାରକୁ ଯାଇଥିବା ପ୍ରବାସୀ ଶ୍ରମିକମାନେ ନିଜ ନିଜ ଅଞ୍ଚଳକୁ ଫେରି ଆସିଛନ୍ତି। କୌଣସି ରୋଜଗାରର ପନ୍ଥା ନଥିବାରୁ ସେମାନେ ହାତ ବାନ୍ଧି ଘରେ ବସି ରହିଛନ୍ତି। ଆଜ୍ଞା, ସବୁଆଡ଼େ ତ ଫାଟିକି କଲା ହିଁ ସବୁ କୃଷି କ୍ଷେତ୍ର। ଆମେ ସବୁ ବାହାର କମ୍ପାନୀରେ ଥିଲୁ, ପଳେଇ ଆସିଲୁ ଗାଁରେ, କାହା ବିଲ ଫିଲ ଭାଗ ଧରିକି କିଛି ଫସଲ କରିକି ଖାଇବା ବଞ୍ଚିବା ବୋଲି, କିନ୍ତୁ ତାହା ବି ତ ହେଇପାରୁନି। ସବୁ ତ ଜମି ସବୁ ଫାଟିକି କରିଛି, ପାଣି ତ ନାହିଁ, ଆଉ କେମିତି ଚଳିବା। ସେଇଟା ସମ୍ମୁଖୀନ ବର୍ତ୍ତମାନ ଆମର ତ ବର୍ଷାର ପାଣିର ଅଭାବ ବର୍ତ୍ତମାନ ଅଛି, ଚାଷ କାର୍ଯ୍ୟ ହେଇପାରୁନାହିଁ। ଆଉ ତା ସତ୍ତ୍ୱେ ବି ଆମେ ବହୁତ ଅସୁବିଧା ଗତି କରୁଛୁ। ବାହାରକୁ ତ କରୋନା ଲାଗି ବର୍ତ୍ତମାନ କୁଆଡ଼େ ବାହାରକୁ କାର୍ଯ୍ୟକାରୀ କରି ଯାଇ ହେଉନି। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ପରିସ୍ଥିତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଲକଡାଉନ ସଟଡାଉନରେ ବର୍ତ୍ତମାନ ଛୁଟି ରହିଛୁ ସେଥିପାଇଁ। ଆଉ ବର୍ଷା ତ ନାହିଁ, ଆଜି ବର୍ତ୍ତମାନ ଜୁଲାଇ ସରିକି ଅଗଷ୍ଟ ବର୍ତ୍ତମାନ ହେଲାଣି, ବର୍ଷା ନାହିଁ, ଚାଷ କାର୍ଯ୍ୟ କିଛି ହେଇପାରୁନି। ବର୍ଷା ତ ନାହିଁ, ସବୁ ତ ତଳି ପଡ଼ିକି କେଉଁଠି ବର୍ତ୍ତମାନ ତଳି ପଡ଼ୁଛି, କେଉଁଠି ତଳି ପଡ଼ିପାରୁନି, ଏମିତି ହେଇକି ଅଛି, କାର୍ଯ୍ୟ କିଛି ହେଇପାରୁନି। ବର୍ଷା ଅଭାବରୁ ରାଜ୍ୟରେ ଦେଖାଦେଲାଣି ମରୁଡ଼ି ପରିସ୍ଥିତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆଉ ଏଭଳି ସ୍ଥିତିରେ ଯଦି ସରକାର କୌଣସି ସୁବିଧା ନ କରନ୍ତି, ତେବେ କୃଷିକାର୍ଯ୍ୟ ପ୍ରଭାବିତ ହେବା ସହ ଆର୍ଥିକ ସଙ୍କଟ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଦର୍ଗଷ୍ଟ 18।